କରୋନା କାଳରେ ହଜିଗଲାଣି ମାନବିକତା। ଘର ସଦସ୍ୟଙ୍କ ମୃତ୍ୟୁ ପରେ ସମ୍ପର୍କୀୟ କିମ୍ବା ପରିବାର ଲୋକେ କରୋନା ଭୟରେ କେହି ପାଖ ଭିଡ଼ିଲେନି। ଶେଷରେ ପୋଲିସ କଲା ଅନ୍ତିମ ସଂସ୍କାର। ଖୁଣ୍ଟା ଥାନା ଭୋଳାଗଢ଼ିଆ ଗ୍ରାମର ଏକ କୁଡ଼ିଆ ଭିତରୁ ମନୋରଞ୍ଜନ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ମିଳିଥିଲା। ତେବେ ଦୀର୍ଘ ଦିନ ହେବ ମନୋରଞ୍ଜନ ଅଲଗା ହୋଇ ଦୂରରେ ରହି ଆସୁଥିବା ବେଳେ ତାଙ୍କର ମୃତ୍ୟୁ ଖବର ଜାଣିବା ପରେ ତାଙ୍କ ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟପଟେ ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ କରୋନା ଭୟରେ ମନୋରଞ୍ଜନଙ୍କ ମୃତ୍ୟୁ ଦେହକୁ ଛୁଇଁ ନାହିଁ ପରିବାର କିମ୍ବା ସମ୍ପର୍କୀୟ। ପରେ ପୋଲିସ ମୃତଦେହକୁ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଇଥିଲେ। ସେହିପରି ଉକ୍ତ ଥାନା ତାଡ଼କିଝରଣ ଗ୍ରାମରେ ରେଣୁବାଳା ଖଟୁଆଙ୍କ ମୃତ୍ୟୁ ହୋଇଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ରେଣୁବାଳାଙ୍କ ପୁଅ ମଧ୍ୟ ମାଆର ଶବ ଛୁଇଁବାକୁ ମନା କରିଥିଲେ। ତାଙ୍କର ମୃତଦେହକୁ ମଧ୍ୟ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପରେ ଖୁଣ୍ଟା ଶ୍ମଶାନରେ ଅନ୍ତିମ ସଂସ୍କାର କରାଇଥିଲା। ଥାନାର ଏସ୍ଆଇ ସୌମ୍ୟରଞ୍ଜନ ଭୋଳ, କନେଷ୍ଟବଳ ରବୀନ୍ଦ୍ର ନାୟକ, ଯତୀନ ନାୟକ, ବିକାଶ ପଣ୍ଡା ଶବ ଉଦ୍ଧାର ଠାରୁ ଆରମ୍ଭ କରି ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ